Focus on mission. ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। ରାମନବମୀ ଉତ୍ସବ ପାଳନ, ଜୟପାଟନାଠାରେ ରାମନବମୀ ଉତ୍ସବ କମିଟି ତରଫରୁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମ ଉତ୍ସବ ପାଳନ ଅବସରରେ ରାମ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲେ। ତିନୋଟି ସୁସଜ୍ଜିତ ରଥରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପ୍ରତିମୂର୍ତ୍ତିକୁ ବସାଇ ଘରେ ଘରେ ସୁସଜ୍ଜିତ ପୂର୍ଣ୍ଣ କୁମ୍ଭ ଓ ଝୋଟି ଦେଇ ଅଭ୍ୟର୍ଥନା କରିଥିଲେ। ଏନେଇ ଏଠାରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। Thanks for watching our channel. Just go to YouTube page and search as by Phone News, and please subscribe our channel.